कौन करूचा तुमको कोटाइबा पाई तो आइछि गो यारे याले आओ देखा जीवन वाले हां देखा जीवन वाली देखा जाଉଛି ନା ନାହିଁ ଜାଣିନି। ଦେଖା ଯାଉଛି ଗୋ ଭଲ ଅଛୁ ଆଙ୍ଗୁଠି ଖାଉଛି। ମତେ ଦେଲନି କାଙ୍ଗୁଡି ଖାଇଛନ୍ତି ନାଇଁ ଆଙ୍ଗୁଠି ଖାଉଛି ବୋଲି କହୁଛି। ଭଲରେ ରୁହ କାନ୍ଦିବୁ ନାହିଁ ଆଉ ଘୁରି ଆଇଲୁ ଗୋ ଏବେ କଲା ହେଇଥିଲୁ ଘୁରି ଆଇଲୁ ଜେଜେମା କଣ କରୁଛି? ଜେଜେମା କଣ କରୁଛି ଜେଜେମା ଆମ୍ବ ଚଳ କରୁଛି ଗୋ ଆମ୍ବ ଚଡ଼ା ଆଉ ଆଣ୍ଟି କଣ କରୁଛି? ଆଉ ଆଣ୍ଟି କଣ କରୁଛି ଆଣ୍ଟି ଆମ୍ବ ଆଣି ଯାଉଛି ଆଣ୍ଟି ଆମ୍ବ ଆଣିଯାଉଛି ଆଉ ହଉ ଆଉ ତମେ କେବେ ଆସିବୁ ଗୋ ମୁଁ ପାଠ ପଢୁଛି ପରା ପାଠ ପଢୁଛୁ ନାଇଁ କି ଭଲରେ ପଢା ଏ ପିଚ ହବ ନାହିଁ କଥାଟା ମାନିବୁ ଆଉ କଣ କରୁଛ ଆଉ କିଛି ନାହିଁ ଟିକେ କହିବୁ ଦେଖ ଆମକୁ ଦେଖିକି କଥା ଏଠି କଥା କହୁଛି ଆମେ କେତେ କଥା କହିବୁ ବଳ ଦେଖିକି କଥା ଡରି ଯାଉଛୁ ଜିମିମା ଦିଗପଟ ରହୁଛ ନାଇଁ କି ସାନ ଝିଅ କଣ କରୁଛୁ? ଭଲ ଅଛି ଭଲ ଅଛି ତମେ ଭଲ ଅଛ ତମେ ଭଲ ଅଛ ଆମେ ବି ଭଲ ଅଛୁ ଭଲ ଭାଇନା ଭଲ ଅଛନ୍ତି ପରା ହଁ ଭଲ ବେହେରା ଏବେ ଏକା ପାଣି ଗାଧେଇକି ଆଉଥିଲି ତ ଏ ପିଲାର ଜଣେ କଥା ହେଇ ଆସୁଥିଲେ ତାପରେ କାଟୁଥିଲେ ଆଉ ତାପରେ ଟିକେ ରୁହ ଗାଁରୁ କଲ୍ ଆସିଛି କହିବାରୁ ତାକୁ କାଟିଦେଲେ ତାପରେ ତମ କଥା ହେଲେ ହେଲେ ସେଇଟା ଆଉ କଲନି ବେହେରା ନାଇଁ କେ ନାଇଁ ସେଇଟା ଠିକଣାଟା ନାଇଁ ହଁ